ଓମ୍ ଶାନ୍ତି। ଆଜି 24/8/2025ର ଅବ୍ୟକ୍ତ ମହାବାକ୍ୟ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 30/11/2006। ମୁରଲୀର ସାର ଅଛି, ଜ୍ୱାଳାମୁଖୀ ତପସ୍ୟା ଦ୍ୱାରା ମୁଁ ପଣିଆ ରୂପୀ ଲାଞ୍ଜକୁ ଜଳାଇ ବାପଦାଦାଙ୍କର ସମାନ ହୁଅ, ତେବେ ଯାଇ ସମାପ୍ତିର ସମୟ ପାଖେଇ ଆସିବ। ଆଜି ଅସରନ୍ତି ଅବିନାଶୀ ସମ୍ପତ୍ତିର ମାଲିକ ବାପଦାଦା ନିଜର ଚାରିଆଡ଼ର ସମ୍ପନ୍ନ ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି ଏବଂ ତିନି ପ୍ରକାରର ଖାତାକୁ ଦେଖୁଛନ୍ତି। ଗୋଟିଏ ହେଲା ନିଜର ପୁରୁଷାର୍ଥ ଦ୍ୱାରା ଶ୍ରେଷ୍ଠ ପ୍ରାରବ୍ଧର ଖାତା, ଶ୍ରେଷ୍ଠ ପ୍ରାରବ୍ଧର ଜମାର ଖାତା। ଦ୍ୱିତୀୟଟି ହେଲା ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, ଏହିଭଳି ସନ୍ତୁଷ୍ଟତା ଦ୍ୱାରା ଆଶୀର୍ବାଦର ଖାତା। ତୃତୀୟଟି ହେଲା ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ଦ୍ୱାରା ତଥା ବେହଦର ନିସ୍ୱାର୍ଥ ସେବା ଦ୍ୱାରା ପୁଣ୍ୟର ଖାତା। ତୁମେମାନେ ମଧ୍ୟ ନିଜର ଏହି ତିନୋଟି ଯାକ ଖାତାକୁ ନିଶ୍ଚିତ ଚେକ୍ କରୁଥିବ ଯେ ଏଥିରେ ଜମା କେତେ ଅଛି। ତେବେ ଏଥିରେ ଜମା ଅଛି କି ନାହିଁ, ତାର ଚିହ୍ନ ହେଲା ସର୍ବଦା ସମସ୍ତଙ୍କ ପ୍ରତି ଏବଂ ସ୍ୱୟଂ ପ୍ରତି ସନ୍ତୁଷ୍ଟତା ସ୍ୱରୂପ ସ୍ଥିତି, ସମସ୍ତଙ୍କ ପ୍ରତି ଶୁଭଭାବନା, ଶୁଭକାମନା ଏବଂ ସର୍ବଦା ନିଜକୁ ଖୁସିବାସିଆ ତଥା ସୌଭାଗ୍ୟଶାଳୀ ସ୍ଥିତିରେ ଅନୁଭବ କରିବା। ତେଣୁ ଚେକ୍ କର, ଦୁଇଟି ଯାକ ଖାତା ଜମା ହେବାର ଲକ୍ଷଣ ଗୁଡ଼ିକ ନିଜ ଭିତରେ ଅନୁଭବ ହେଉଛି ତ? ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ଚାବି ହେଲା ନିମିତି ଭାବ, ନିର୍ମାଣ ଭାବ ଏବଂ ନିସ୍ୱାର୍ଥ ଭାବ। ଏବେ ଏହାକୁ ଚେକ୍ କରିଚାଲ ଏବଂ ଚାବିର ନମ୍ବର ଜଣା ଅଛି ତ? ଚାବିର ନମ୍ବର ହେଲା ତିନୋଟି ବିନ୍ଦୁ, ଅର୍ଥାତ୍ ଥ୍ରୀ ଡଟ୍। 1 ନମ୍ବର ଆତ୍ମା ବିନ୍ଦୁ, 2 ବାବା ବିନ୍ଦୁ, 3 ଡ୍ରାମାର ବିନ୍ଦୁ। ତେବେ ତୁମମାନଙ୍କ ପାଖରେ ଚାବି ତ ଅଛି ନା? ସମ୍ପତ୍ତିକୁ ଖୋଲି କରି ଦେଖୁଛ ନା? ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ବୃଦ୍ଧି କରିବାର ବିଧି ହେଲା ଦୃଢ଼ତା। ଯଦି ଦୃଢ଼ତା ଥିବ, ତେବେ କୌଣସି ବି କାର୍ଯ୍ୟରେ ଏହି ସଂକଳ୍ପ ଚାଲିବ ନାହିଁ ଯେ କିଏ ଜାଣେ ହେବ କି ନ ହେବ। ତେଣୁ ଦୃଢ଼ତାର ସ୍ଥିତି ହେଲା ହୋଇକରି ହିଁ ରହିଛି, ନିଶ୍ଚିତ ହେବ, ହୋଇଯିବ, ଜମା ହେବ କି ନ ହେବ, ଏଭଳି ସଂକଳ୍ପ ନୁହେଁ। କରୁଛି ତ ହେବା ତ ଉଚିତ, ଏଭଳି ମଧ୍ୟ ନୁହେଁ। ଦୃଢ଼ତାବାଲା ଆତ୍ମା ନିଶ୍ଚୟ ବୃଦ୍ଧି ହୋଇଥିବା କାରଣରୁ ସର୍ବଦା ନିଶ୍ଚିନ୍ତ ଏବଂ ନିଶ୍ଚିତ ସ୍ଥିତିର ଅନୁଭବ କରିବ। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ଯଦି ସର୍ବସମ୍ପତ୍ତିର ଖାତା ଅଧିକରୁ ଅଧିକା ଜମା କରିବାର ଅଛି, ତେବେ ମନ୍ମନାଭବର ମନ୍ତ୍ରକୁ ଯନ୍ତ୍ର ଭଳି କାର୍ଯ୍ୟରେ ଲଗାଅ, ଅର୍ଥାତ୍ ଅଭ୍ୟାସ କର। ଏହାଦ୍ୱାରା ସର୍ବଦା ବାବାଙ୍କର ସଙ୍ଗର ତଥା ସାଥିରେ ରହିବାର ସ୍ୱତଃ ହିଁ ଅନୁଭବ ହେବ। ତୁମମାନଙ୍କୁ ପାସ୍ ତ ହେବାକୁ ହିଁ ପଡ଼ିବ। ତେବେ ପାସ୍ର ମଧ୍ୟ ତିନୋଟି ଅର୍ଥ ଅଛି। ଗୋଟିଏ ହେଲା ପାସ୍ ରେହନା, ଅର୍ଥାତ୍ ପାଖରେ ରହିବା। ଦ୍ୱିତୀୟଟି ହେଲା ଯାହା ବିତିଗଲା, ଅର୍ଥାତ୍ ପାସ୍ ହୋଇଗଲା ଏବଂ ତୃତୀୟଟି ହେଲା ସମ୍ମାନର ସହିତ ପାସ୍ କରିବା। ଯଦି ଏହି ତିନୋଟି ଯାକ ପାସ୍ ଅଛି, ତେବେ ତୁମେମାନେ ରାଜ୍ୟ ଅଧିକାରୀ ହେବାରେ ଫୁଲ୍ ପାସ୍ ହୋଇଯିବ। ତେଣୁ ଫୁଲ୍ ପାସ୍ ହେବାର ନମ୍ବର ହୋଇସାରିଲାଣି ନା ନେବାର ଅଛି? ପ୍ରଥମ ଧାଡ଼ିବାଲା ତ ହାତ ଉଠାଉନାହାନ୍ତି। କ'ଣ ତୁମମାନଙ୍କୁ ନେବାର ଅଛି କି? ଭାବୁଛ ଏବେ ତ ଆମେ ସମ୍ପୂର୍ଣ୍ଣ ହୋଇନାହୁଁ ସେଥିପାଇଁ। ତେଣୁ କିନ୍ତୁ ନିଶ୍ଚୟ ବୁଦ୍ଧି ତ ବିଜୟ ସୁନିଶ୍ଚିତ ଅଟେ ନା ହେବାର ଅଛି? ଏବେ ସମୟର ଡାକରା, ଭକ୍ତାତ୍ମାମାନଙ୍କର ଡାକରା ଏବଂ ନିଜର ମନର କଥା କ'ଣ ଶୁଣାଯାଉଛି? ଏବେ ସମ୍ପନ୍ନ ଏବଂ ସମାନ ହେବାକୁ ହିଁ ପଡ଼ିବ ନା ଏଭଳି ଭାବୁଛ ହୋଇଯିବି, ଭାବିବି, କରିବି? ଏବେ ତ ସମୟ ଅନୁସାରେ ସବୁ ସମୟରେ ସଦା ପ୍ରସ୍ତୁତ ରହିବାର ପାଠକୁ ପକ୍କା ରଖିବାକୁ ହିଁ ପଡ଼ିବ। ଯଦି ମେରା ବାବା ବୋଲି କହୁଛ, ତେବେ ପ୍ୟାରା ବାବା ଏବଂ ମିଠା ବାବା ତ ନିଶ୍ଚିତ ମାନୁଛ। ତେଣୁ ଯିଏ ପ୍ୟାରା ଅର୍ଥାତ୍ ପ୍ରିୟ ହୋଇଥାଏ, ତା ସମାନ ହେବା ପାଇଁ କଷ୍ଟ ମଧ୍ୟ ଲାଗେ ନାହିଁ। ବାପଦାଦା ଦେଖୁଛନ୍ତି ଯେ ସମୟ ସମୟରେ ସମାନ ହେବାରେ ଯେଉଁ ସବୁ ବାଧାବିଘ୍ନ ଗୁଡ଼ିକ ଆସୁଛି, ତାର ମଧ୍ୟ ସମସ୍ତଙ୍କ ପାଖରେ ଗୋଟିଏ ପ୍ରସିଦ୍ଧ ଶବ୍ଦ ରହିଛି, ଯାହାକୁ ସମସ୍ତେ ଜାଣିଛନ୍ତି ଏବଂ ଅନୁଭବୀ ମଧ୍ୟ ଅଟନ୍ତି। ସେହି ଶବ୍ଦଟି ହେଲା ମୁଁ ବା ମୁଁ ପଣିଆ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଶବ୍ଦ କହୁଛି, କେବଳ ମୁଁ କୁହ ନାହିଁ, ମୁଁ ଆତ୍ମା କୁହ, ଦୁଇଟି ଶବ୍ଦ କୁହ। ତେଣୁ ମୁଁ ଶବ୍ଦ କେବେ କେବେ ଅଭିମାନ ସୃଷ୍ଟି କରିଦିଏ। ତାହା ହେଲା ଦେହ ଅଭିମାନ ବାଲା ମୁଁ, ଆତ୍ମା ବାଲା ମୁଁ ନୁହେଁ। କେବେ ଅଭିମାନ ସୃଷ୍ଟି କରାଏ ତ କେବେ ଅପମାନର ଅନୁଭବ କରାଏ, କେବେ ନିରାଶ ମଧ୍ୟ କରାଇ ଦିଏ। ସେଥିପାଇଁ ଏ ଦେହ ଅଭିମାନ ବାଲା ମୁଁ ପଣିଆକୁ କେବେ ବି ଆସିବାକୁ ଦିଅ ନାହିଁ। ବାପଦାଦା ଦେଖୁଛନ୍ତି, ସ୍ନେହର ବିଷୟରେ ଅଧିକାଂଶ ପାସ୍ ହୋଇଯାଇଛନ୍ତି। ତେବେ ତୁମମାନଙ୍କୁ କିଏ ଏଠାକୁ ଆଣିଛି? ସମସ୍ତେ ଚାହେ ପ୍ଲେନରେ ଆସିଥାଅ, ଚାହେ ଟ୍ରେନରେ ଆସିଥାଅ, ଚାହେ ବସ୍ରେ ଆସିଥାଅ, କିନ୍ତୁ ବାସ୍ତବରେ ବାପଦାଦାଙ୍କର ସ୍ନେହ ରୂପୀ ବିମାନରେ ହିଁ ଏଠାରେ ପହଞ୍ଚି ଯାଇଛ। ତେଣୁ ସ୍ନେହର ବିଷୟରେ ଯେପରି ପାସ୍ ହୋଇଯାଇଛ, ସେହିପରି ଏବେ ଏହି ଚମତ୍କାରୀ ମଧ୍ୟ କର। ସମାନ ହେବାର ବିଷୟରେ ମଧ୍ୟ ସମ୍ମାନର ସହିତ ପାସ୍ ହୋଇ ଦେଖାଅ। କ'ଣ ପସନ୍ଦ? ସମାନ ହେବା ପସନ୍ଦ? ତେବେ ପସନ୍ଦ ଅଟେ, କିନ୍ତୁ ହେବା ପାଇଁ ଟିକିଏ କଷ୍ଟ ଲାଗୁଛି। କିନ୍ତୁ ତୁମେ ଯଦି ବାବାଙ୍କ ସମାନ ହୋଇଯିବ, ତେବେ ସମାପ୍ତି ମଧ୍ୟ ସମ୍ମୁଖକୁ ଆସିଯିବ। ତେବେ କେବେ କେବେ ମନ ଭିତରେ ଯେଉଁ ପ୍ରତିଜ୍ଞା କରୁଛ ଯେ ମୋତେ ହେବାକୁ ହିଁ ପଡ଼ିବ, ସେଥିରେ ପ୍ରତିଜ୍ଞା ଦୁର୍ବଳ ହୋଇଯାଉଛି, ପରୀକ୍ଷା ମଜବୁତ ହୋଇଯାଉଛି। ଚାହୁଁଛନ୍ତି ତ ସମସ୍ତେ, କିନ୍ତୁ ଚାହିଁବା ସହିତ ବାସ୍ତବିକତା ଅଲଗା ହୋଇଯାଉଛି। କାହିଁକି ନା ପ୍ରତିଜ୍ଞା ତ କରୁଛ, କିନ୍ତୁ ସେଥିରେ ଦୃଢ଼ତାର ଅଭାବ ରହୁଛି। ସେଥିପାଇଁ ସମାନତା ଦୂରେଇ ଯାଉଛି, ସମସ୍ୟା ବଳବାନ ହୋଇଯାଉଛି। ତେଣୁ ଏବେ କ'ଣ କରିବ? ବାପଦାଦାଙ୍କୁ ଗୋଟିଏ କଥାରେ ବହୁତ ହସ ଲାଗୁଛି। ତାହା ହେଉଛି, ତାହା କେଉଁ କଥା? ପ୍ରକୃତରେ ତୁମେ ସମସ୍ତେ ମହାବୀର ଅଟ, କିନ୍ତୁ ଶାସ୍ତ୍ରରେ ମହାବୀର ହନୁମାନର ଯେଉଁ ଲାଞ୍ଜ ଦେଖାଇଛନ୍ତି, ତାହା ହେଉଛି ମୁଁ ପଣିଆର ଲାଞ୍ଜ। ଯେପର୍ଯ୍ୟନ୍ତ ମହାବୀରମାନେ ଏହି ଲାଞ୍ଜକୁ ଜଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଲଙ୍କା ଅର୍ଥାତ୍ ପୁରୁଣା ଦୁନିଆର ସମାପ୍ତି ମଧ୍ୟ ହେବ ନାହିଁ। ତେଣୁ ଏବେ ମୁଁ ମୋର ଲାଞ୍ଜକୁ ଜଳାଅ, ତେବେ ଯାଇ ସମାପ୍ତିର ସମୟ ପାଖକୁ ଆସିବ। ଏହାକୁ ଜଳାଇବା ପାଇଁ ମଧ୍ୟ ଜ୍ୱାଳାମୁଖୀ ତପସ୍ୟା ଦରକାର, ସାଧାରଣ ତପସ୍ୟା ନୁହେଁ। ସେଥିପାଇଁ ଜ୍ୱାଳାଦେବୀର ମଧ୍ୟ ସ୍ମାରକୀ ରହିଛି। ତେବେ ଜ୍ୱାଳାମୁଖୀ ଅର୍ଥାତ୍ ଶକ୍ତିଶାଳୀ ତପସ୍ୟା ଏବେ ଶୁଣିଲ ତ କ'ଣ କରିବାକୁ ହେବ? ଏବେ ମନ ଭିତରେ ଏହି ଲଗନ ସର୍ବଦା ଲାଗି ରହୁ ଯେ ମୋତେ ସମାନ ହେବାକୁ ହିଁ ପଡ଼ିବ, ସମାପ୍ତିକୁ ପାଖକୁ ଆଣିବାକୁ ହିଁ ପଡ଼ିବ। ତୁମେମାନେ ଭାବୁଥିବ ସଙ୍ଗମ ଯୁଗ ତ ବହୁତ ଭଲ, ଏହାର ସମାପ୍ତି କାହିଁକି ହେବ? କିନ୍ତୁ ତୁମେମାନେ ତ ବାବାଙ୍କ ସମାନ ଦୟାଳୁ କୃପାଳୁ ଆତ୍ମା ଅଟ ନା। ତେଣୁ ବର୍ତ୍ତମାନର ଦୁଃଖୀ ଆତ୍ମାମାନଙ୍କ ଉପରେ ଏବଂ ଭକ୍ତ ଆତ୍ମାମାନଙ୍କ ଉପରେ ହେ ଦୟାଳୁ ଆତ୍ମାମାନେ, ଟିକିଏ ଦୟା ତ କର, ଦୟାଶୀଳ ହୁଅ। ଦିନକୁ ଦିନ ଦୁଃଖ ତ ବଢ଼ି ବଢ଼ି ଚାଲିଛି। ତେଣୁ ଦୁଃଖୀ ଆତ୍ମାମାନଙ୍କ ଉପରେ ଦୟାକରି ସେମାନଙ୍କୁ ମୁକ୍ତିଧାମକୁ ତ ପଠାଅ। କେବଳ ବାଣୀର ସେବା ନୁହେଁ, ଏବେ ତ ବାଣୀ ସହିତ ସଂକଳ୍ପ ଦ୍ୱାରା ମଧ୍ୟ ଏକାଠି ସେବା କରିବାକୁ ପଡ଼ିବ। ଏକା ସମୟରେ ଦୁଇଟି ଯାକ ସେବା ଏକାଠି ହେବା ଦରକାର। କେବଳ ସେବାର ସୁଯୋଗ ମିଳିବାକୁ ଅପେକ୍ଷା କର ନାହିଁ। ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ବାବାଙ୍କର ପରିଚୟ ଦେଇଚାଲ। ତୁମମାନଙ୍କର ଚେହେରା ବାବାଙ୍କର ପରିଚୟ ଦେଉ, ତୁମମାନଙ୍କର ଚାଲିଚଳନ ବାବାଙ୍କୁ ପ୍ରତ୍ୟକ୍ଷ କରିଚାଲୁ। ଏଇଭଳି ସଦା ସେବାଧାରୀ ଭବ। ଆଚ୍ଛା, ବାପଦାଦାଙ୍କ ସମ୍ମୁଖରେ ସ୍ଥୂଳରେ ତ ତୁମେମାନେ ବସିଛ, କିନ୍ତୁ ସୂକ୍ଷ୍ମ ରୂପରେ ଚାରିଆଡ଼ର ପିଲାମାନେ ହୃଦୟରେ ଅଛନ୍ତି। ସେମାନେ ଦେଖୁଛନ୍ତି ମଧ୍ୟ, ଶୁଣୁଛନ୍ତି ମଧ୍ୟ। ଦେଖ, ସମସ୍ତଙ୍କର ନାମ ସହିତ ବାପଦାଦାଙ୍କ ନିକଟରେ ପିଲାମାନଙ୍କର ମନେ ପକାଇବା ପହଞ୍ଚି ଯାଇଛି ଏବଂ ବାପଦାଦା ସବୁ ପିଲାଙ୍କୁ ନିଜ ସମ୍ମୁଖରେ ଦେଖିବା ସହିତ ଅନ୍ତର ଭିତରେ ଏହି ଗୀତ ଗାଉଛନ୍ତି ଯେ ବାହା ପିଲାମାନେ ବାହା। ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ବାପଦାଦାଙ୍କର ସ୍ମୃତି ଜାଗ୍ରତ ଅଛି। ସମସ୍ତେ ସନ୍ଦେଶୀ ଆତ୍ମାକୁ ଅଲଗା ଅଲଗା କରି କହୁଛନ୍ତି ଯେ ଅମୁକ ଅମୁକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେଣୁ ବାବା କହୁଛନ୍ତି, ଯେବେଠାରୁ ପିଲାମାନେ ସଂକଳ୍ପ କରୁଛନ୍ତି, ସେବେଠାରୁ ହିଁ ବାବାଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ସାଧନ ଗୁଡ଼ିକ ଦ୍ୱାରା ତାହା ପରେ ଆସି ପହଞ୍ଚୁଛି। ତେଣୁ ସ୍ନେହପୂର୍ଣ୍ଣ ସଂକଳ୍ପ ସାଧନ ଠାରୁ ମଧ୍ୟ ଶୀଘ୍ର ପହଞ୍ଚି ଯାଉଛି। ଏହା ଠିକ୍ କଥା ନା? ଅନେକ ପିଲାମାନଙ୍କ ଠାରୁ ଶୁଭେଚ୍ଛା ବାର୍ତ୍ତା ମିଳିଛି ନା? ଆଚ୍ଛା, ପ୍ରଥମେ ହାତ ଉଠାଅ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି। ଏମାନେ ଇନ୍ଦୋର ଜୋନ୍ ସେବାରେ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି। ଆଚ୍ଛା, ବାପଦାଦା କହୁଛନ୍ତି, ଆସିଛ ଭଲ କରିଛ। ତୁମମାନଙ୍କର ଆସିବାର ସିଜିନ୍ ଚାଲିଛି। ଆଚ୍ଛା, ଇନ୍ଦର ଜୋନ୍ ସମସ୍ତଙ୍କ ହାତରେ ମେରା ବାବା ଶବ୍ଦ ଦିଲ୍ ଆକୃତିରେ ରହିଛି। ହାତ ତ ବହୁତ ଭଲ ହଲାଉଛ, କିନ୍ତୁ ନିଜର ଦିଲ୍କୁ ମଧ୍ୟ ହଲଚଲ କର। କେବଳ ମେରା ଶବ୍ଦକୁ ସବୁବେଳେ ମନେ ରଖିଥିବ, ଭୁଲିବ ନାହିଁ। ବହୁତ ଭଲ ସୁଯୋଗ ପାଇଛ। ବାପଦାଦା ସବୁବେଳେ କହୁଛନ୍ତି, ସାହସ କରୁଥିବା ପିଲାମାନଙ୍କୁ ବାପଦାଦା ପଦମଗୁଣା ସାହାଯ୍ୟ କରିଥାନ୍ତି। ତେଣୁ ସମସ୍ତେ ସାହସ ରଖିଛ ନା? ଭଲ କରିଛ ଇନ୍ଦୋର ଜୋନ୍ ବାଲା। ଭଲ କଥା। ଇନ୍ଦୋର ଜୋନ୍ ସାକାର ବାବାଙ୍କର ଶେଷ ସମୟର ସ୍ମୃତିର ସ୍ଥାନ ଅଟେ। ବହୁତ ଭଲ। ସମସ୍ତେ ବହୁତ ଖୁସି ହେଉଛ ନା? ସୁବର୍ଣ୍ଣ ଲଟେରୀ ମିଳିଛି। ଜୋନ୍କୁ ସେବା ମିଳିବା ଦ୍ୱାରା ସବୁ ସେବାଧାରୀମାନଙ୍କୁ ଅନୁମତି ମିଳିଯାଉଛି। ଏହା ଛଡ଼ା ସଂଖ୍ୟା ମଧ୍ୟ ଅଧିକ ମିଳିଯାଉଛି। ଏତିକି ଜଣକୁ ଆଣ, କିନ୍ତୁ ଏବେ ଦେଖ କେତେ ଜଣ ଆସିଛନ୍ତି। ଏହା ମଧ୍ୟ ସବୁ ଜୋନ୍ ବାଲାଙ୍କ ପାଇଁ ଭଲ ସୁଯୋଗ ମିଳୁଛି। ଯେବେ ଯେତେ ଜଣକୁ ଆଣିବାକୁ ଚାହୁଁଛ, ଆଣିପାରିବ। ତେବେ ତୁମମାନଙ୍କର ଏହି ଅଳ୍ପ ସମୟ ଭିତରେ ପୁଣ୍ୟର ଖାତା କେତେ ଜମା ହୋଇଗଲା। ତେଣୁ ଯଜ୍ଞ ସେବା ଆନ୍ତରିକତା ପୂର୍ବକ କରିବା ଅର୍ଥ ପୁଣ୍ୟର ଖାତାକୁ ତୀବ୍ର ଗତିରେ ବଢ଼ାଇବା। କାହିଁକି ନା ସଂକଳ୍ପ, ସମୟ ଏବଂ ଶରୀର ତିନୋଟିକୁ ସଫଳ କରିଲ। ସଂକଳ୍ପ ମଧ୍ୟ ଯଜ୍ଞ ସେବା ପାଇଁ କରିଲ, ସମୟ ମଧ୍ୟ ଯଜ୍ଞ ସେବାରେ ବ୍ୟତୀତ ହେଲା ଏବଂ ଶରୀରକୁ ମଧ୍ୟ ଯଜ୍ଞ ସେବାରେ ଅର୍ପଣ କରିଲ। ତେଣୁ ଏହା ସେବା ହେଲା ନା ମେବା ଅର୍ଥାତ୍ ଫଳ ଖାଇବା ହେଲା? ତେବେ ପ୍ରତ୍ୟକ୍ଷ ଫଳ ରୂପରେ ଯଜ୍ଞ ସେବା କରିବା ସମୟରେ କାହା ଭିତରେ କୌଣସି ବ୍ୟର୍ଥ ସଂକଳ୍ପ ଆସିଛି କି? କାହା ଭିତରେ ଆସିଛି କି? ସମସ୍ତେ ଖୁସିରେ ମଧ୍ୟ ରହିଛ ଏବଂ ଖୁସି ବାଣ୍ଟିଛ। ତେଣୁ ଏଠାରେ ଯେଉଁଭଳି ସୁବର୍ଣ୍ଣ ଅନୁଭୂତି କରିଲ, ଏହି ଅନୁଭବକୁ ସେଠାରେ ମଧ୍ୟ ମନେ ପକାଇ ବୃଦ୍ଧି କରିଚାଲିବ। କେବେ ବି ଯଦି ମାୟାର କୌଣସି ସଂକଳ୍ପ ଆସିଯାଏ, ତେବେ ମନରୂପୀ ବିମାନ ଦ୍ୱାରା ଶାନ୍ତିବନରେ ପହଞ୍ଚିଯିବ। ମନର ବିମାନ ତ ଅଛି ନା? ସମସ୍ତଙ୍କ ପାଖରେ ମନର ବିମାନ ଅଛି ନା? ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କୁ ଜନ୍ମ ହେବାରୁ ଉପହାର ରୂପରେ ଶ୍ରେଷ୍ଠ ମନରୂପୀ ବିମାନ ଦେଇ ଦେଇଛନ୍ତି। ଏହି ବିମାନରେ ଅଧିକ ମେହନତ କରିବାକୁ ପଡ଼ୁନାହିଁ। ଏହାକୁ ଷ୍ଟାର୍ଟ କରିବା ପାଇଁ ହେଲେ ସଂକଳ୍ପ କର, ମେରା ବାବା, ବାସ୍। କ'ଣ ବିମାନ ଚଲାଇବା ଜଣାଅଛି ତ? ତେଣୁ ଯେତେବେଳେ କିଛି ବି ବିଘ୍ନ ଆସୁଛି, ତୁରନ୍ତ ମଧୁବନରେ ପହଞ୍ଚିଯାଅ। ଭକ୍ତିମାର୍ଗରେ ଚାରିଧାମର ଯାତ୍ରା କରିବା ବାଲା ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି ଏବଂ ମଧୁବନରେ ମଧ୍ୟ ଚାରିଧାମ ରହିଛି। ତେଣୁ ଚାରିଧାମ କରୁଛ ତ? ପାଣ୍ଡବ ଭବନରେ ଦେଖ ଚାରିଧାମ ରହିଛି। ତେଣୁ ଯେଉଁମାନେ ବି ଆସୁଛ, ପାଣ୍ଡବ ଭବନ ତ ଯାଉଛ ନା? ଗୋଟିଏ ହେଲା ଶାନ୍ତିସ୍ତମ୍ଭ, ଯାହାକୁ ମହାଧାମ କୁହାଯାଉଛି। ଦ୍ୱିତୀୟଟି ହେଲା ବାପଦାଦାଙ୍କର କମରା, ଯାହାକୁ ସ୍ନେହର ଧାମ କୁହାଯାଉଛି। ତୃତୀୟଟି ହେଲା ବାବାଙ୍କ କୁଟିଆ, ଯାହାକି ସ୍ନେହ ମିଳନର ଧାମ ଅଟେ ଏବଂ ଚତୁର୍ଥରେ ହେଲା ହିଷ୍ଟ୍ରି ହଲ୍। ତେବେ ତୁମେ ସମସ୍ତେ ଚାରିଧାମର ଯାତ୍ରା କରିଛ ତ? ତେଣୁ ମହାନ ଭାଗ୍ୟବାନ ତ ହୋଇଗଲ ନା? ଏବେ ଯେକୌଣସି ଧାମକୁ ମନେ ପକାଇ ପାରିବ। କେବେ ଯଦି ଉଦାସ ହୋଇଯିବ, ତେବେ ବାବାଙ୍କ କୁଟିଆକୁ କଥାବାର୍ତ୍ତା କରିବା ପାଇଁ ଆସିଯାଅ। ଯଦି ଶକ୍ତିଶାଳୀ ହେବାର ଆବଶ୍ୟକତା ପଡ଼ିବ, ତେବେ ଶାନ୍ତିସ୍ତମ୍ଭ ନିକଟରେ ପହଞ୍ଚିଯାଅ। ଯଦି ବ୍ୟର୍ଥ ସଂକଳ୍ପ ବହୁତ ଜୋରରେ ଚାଲୁଥିବ, ତେବେ ହିଷ୍ଟ୍ରି ହଲରେ ପହଞ୍ଚିଯାଅ ଏବଂ ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ ଉତ୍ପନ୍ନ ହେଉଥିଲେ ବାପଦାଦାଙ୍କ କମରାକୁ ଆସିଯାଅ। ତେବେ ଏହା ତ ବହୁତ ଭଲ କଥା ଯେ ସମସ୍ତେ ସୁବର୍ଣ୍ଣ ସୁଯୋଗ ନେଇଛନ୍ତି, କିନ୍ତୁ ନିଜ ନିଜ ସ୍ଥାନକୁ ଯାଇ ମଧ୍ୟ ସର୍ବଦା ଏହିଭଳି ସୁବର୍ଣ୍ଣ ସୁଯୋଗ ନେଉଥାଅ। ଆଚ୍ଛା, ଭଲ ସାହସୀ ଅଟ। କ୍ୟାଡ୍ ଗ୍ରୁପ୍ ଦିଲବାଲା ପିଲାମାନେ ବସିଛନ୍ତି। ସମସ୍ତେ ମିଶି ବହୁତ ଭଲ ସମ୍ମିଳନୀ କରିଛନ୍ତି। କ୍ୟାଡ୍ ଗ୍ରୁପ୍ ବାଲାଙ୍କ ସହିତ ବାବା ମିଶିଛନ୍ତି। ବହୁତ ଭଲ କାମ କରିଛ। ପରସ୍ପର ମିଶି ମିଟିଂ ମଧ୍ୟ କରିଛ ଏବଂ ରାଷ୍ଟ୍ରପତି ମଧ୍ୟ ଚାହୁଁଛନ୍ତି ଯେ ଏହି କାର୍ଯ୍ୟ ହେବା ଦରକାର। ତେବେ ତାଙ୍କର ଯେହେତୁ ଇଚ୍ଛା ରହିଛି, ତେଣୁ ତାଙ୍କୁ ମଧ୍ୟ ସାଥିରେ ରଖି ଆଗକୁ ବଢ଼ିଚାଲ ଏବଂ ଏହା ସହିତ ବ୍ରାହ୍ମଣମାନଙ୍କର ଯେଉଁ ମିଟିଂ ହେଉଛି, ସେଥିରେ ମଧ୍ୟ ନିଜର କାର୍ଯ୍ୟକ୍ରମ ଗୁଡ଼ିକର ସମାଚାର ଶୁଣାଇ ମତାମତ ନେଇଯାଅ, ଯାହାଫଳରେ ସବୁ ବ୍ରାହ୍ମଣମାନଙ୍କର ମତାମତ ଦ୍ୱାରା ସେବାରେ ଆହୁରି ମଧ୍ୟ ଶକ୍ତି ଭରିଯିବ। ବାକି କାର୍ଯ୍ୟ ବହୁତ ଭଲ କରୁଛ ଏବଂ ଏଇଭଳି କରିଚାଲ। ଏହାକୁ ଅଧିକ ପ୍ରସାର କରିଚାଲ ଏବଂ ଭାରତର ବିଶେଷତାକୁ ପ୍ରତ୍ୟକ୍ଷ କରିଚାଲ। ବହୁତ ଭଲ ମେହନତ କରୁଛ, ଭଲ କାର୍ଯ୍ୟକ୍ରମ ମଧ୍ୟ କରିଛ ଏବଂ ଦିଲବାଲା ପିଲାମାନେ ନିଜର ବଡ଼ ଦିଲ ଅର୍ଥାତ୍ ବିଶାଳ ହୃଦୟ ଦେଖାଇଛନ୍ତି, ସେଥିପାଇଁ ଅଭିନନ୍ଦନ। ଆଚ୍ଛା, ଡବଲ ବିଦେଶୀ ଭାଇ ଭଉଣୀମାନଙ୍କ ସହିତ ବାବା ମିଶୁଛନ୍ତି। ଭଲ କଥା, ସବୁ ପାଳିରେ ଡବଲ ବିଦେଶୀମାନଙ୍କର ଆସିବା ଏବଂ ଏହି ସଂଗଠନକୁ ଆହୁରି ଅଧିକ ଶୋଭନୀୟ କରିଦେଉଛି। ଡବଲ ବିଦେଶୀମାନଙ୍କୁ ଦେଖି ସମସ୍ତଙ୍କର ଉମଙ୍ଗ ଉତ୍ସାହ ମଧ୍ୟ ଆସୁଛି। ସବୁ ଡବଲ ବିଦେଶୀମାନେ ଡବଲ ଉମଙ୍ଗ ଉତ୍ସାହରେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ଚାଲୁ ନାହାନ୍ତି, ଉଡ଼ୁଛନ୍ତି। କ'ଣ ଠିକ୍ କଥା ନା? ତେଣୁ ଉଡ଼ିବା ବାଲା ଅଟ ନା ଚାଲିବା ବାଲା ଅଟ? ଯେଉଁମାନେ ସବୁବେଳେ ଉଡ଼ୁଛନ୍ତି, ଚାଲୁ ନାହାନ୍ତି, ସେମାନେ ହାତ ଉଠାଅ। ଆଚ୍ଛା, ଏମିତି ଦେଖିଲେ ବି ବିମାନରେ ଉଡ଼ି ଉଡ଼ି ଏଠାକୁ ଆସିବାକୁ ପଡ଼ୁଛି। ତେବେ ଉଡ଼ିବାର ତ ଅଭ୍ୟାସ ନିଶ୍ଚିତ ଅଛି। ତାହା ହେଲା ଶରୀର ଦ୍ୱାରା ଉଡ଼ିବା, ଏହା ହେଉଛି ମନ ଦ୍ୱାରା ଉଡ଼ିବା। ସାହସ ମଧ୍ୟ ଭଲ ରଖିଛ। ବାପଦାଦା ଦେଖ, କେଉଁ କାରଣ, କେଉଁ କୋଣ ଅନୁକୋଣରୁ ନିଜର ପିଲାମାନଙ୍କୁ ଖୋଜି ଖୋଜି ବାହାର କରିଦେଇଛନ୍ତି ନା? ବହୁତ ଭଲ କଥା। କହିବାରେ ତ ଡବଲ ବିଦେଶୀ କୁହାଯାଉଛି, କିନ୍ତୁ ଏମିତି ତ ବାସ୍ତବିକ ରୂପରେ ଭାରତବାସୀ ହିଁ ଅଟ। ଏବଂ ରାଜ୍ୟ ମଧ୍ୟ କେଉଁଠି କରିବ? ଭାରତରେ କରିବ ନା? କିନ୍ତୁ ସେବା ଅର୍ଥେ ପାଞ୍ଚଟି ଯାକ ମହାଦ୍ୱୀପରେ ପହଞ୍ଚି ଯାଇଛ ଏବଂ ପାଞ୍ଚଟି ଯାକ ମହାଦ୍ୱୀପ ଭିନ୍ନ ଭିନ୍ନ ସ୍ଥାନରେ ସେବା ମଧ୍ୟ ବହୁତ ଉମଙ୍ଗ ଉତ୍ସାହର ସହିତ କରିଛନ୍ତି। ବିଘ୍ନ ବିନାଶକ ଅଟ ନା? ଯଦି କୌଣସି ବି ବିଘ୍ନ ଆସିଗଲା, ତେବେ ଡରିବା ବାଲା ତ ନୁହେଁ ନା? ଏଇଭଳି କାହିଁକି ହେଉଛି? ଏସବୁ କ'ଣ ହେଉଛି ନା? ଯାହା ବି ହେଉଛି, ସେଥିରେ ଆମର ସାହସକୁ ଆହୁରି ଆଗକୁ ବଢ଼ାଇବାର ସାଧନ ରହିଛି। ଭୟଭୀତ ହେବାର ନୁହେଁ। ଉମଙ୍ଗ ଉତ୍ସାହ ବଢ଼ାଇବାର ସାଧନ ରହିଛି। ତେବେ ସମସ୍ତେ ଏଇଭଳି ପକ୍କା ଅଟ ନା? କ'ଣ ପକ୍କା ଅଟ ତ ନା କିଛି କଞ୍ଚା ଅଛ? ନା, କଞ୍ଚା ଶବ୍ଦ ଭଲ ଲାଗୁନାହିଁ। ପକ୍କା ଅଟ, ପକ୍କା ହୋଇ ରହିବ ଏବଂ ସାଥିରେ ମଧ୍ୟ ପକ୍କା ହୋଇଯିବ। ଆଚ୍ଛା, ଦାଦି ଜାନକୀ ଅଷ୍ଟ୍ରେଲିଆର ଚକ୍ର ଲଗାଇ ଆସିଛନ୍ତି। ସେମାନେ ବହୁତ ମନେ ପକାଉଛନ୍ତି। ବାପଦାଦାଙ୍କ ପାଖକୁ ଇମେଲରେ ମଧ୍ୟ ସନ୍ଦେଶ ଆସିଛି ଏବଂ ବାପଦାଦା ଦେଖୁଛନ୍ତି, ଆଜିକାଲି ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଏଇଭଳି ହୋଇଗଲାଣି, ଯେପରି ସବୁକିଛି ହୋଇକରି ରହିଛି। ସମସ୍ତେ ଶିଖିଗଲେଣି। ସେବାର ସାଧନ ଗୁଡ଼ିକ କାର୍ଯ୍ୟରେ ଲଗାଇବାର ବହୁତ ଭଲ ଅଭ୍ୟାସ ହୋଇଗଲାଣି। ସମସ୍ତେ ଶିଖିଗଲେଣି। ବାପଦାଦାଙ୍କୁ ଅଷ୍ଟ୍ରେଲିଆ ନମ୍ବର 1 ଦେଖାଯାଉଛି, କିନ୍ତୁ ଏବେ ୟୁକ୍ରେନର ନମ୍ବର ଟିକିଏ ଆଗରେ ଅଛି। ଅଷ୍ଟ୍ରେଲିଆ ହିଁ ପ୍ରଥମେ ପ୍ରଥମେ ନମ୍ବର 1 ହୋଇଥିଲା। ଏବେ ପୁଣି ଅଷ୍ଟ୍ରେଲିଆକୁ ନମ୍ବର 1 ହେବାର ଅଛି। ୟୁକେ ମଧ୍ୟ ଦ୍ୱିତୀୟ ନମ୍ବର ହେବ ନାହିଁ, ସେ ମଧ୍ୟ ନମ୍ବର 1 ହିଁ ହେବ। ଅଷ୍ଟ୍ରେଲିଆର ପୁରୁଣା ପୁରୁଣା ପିଲାମାନଙ୍କ କଥା ବାପଦାଦାଙ୍କର ମନେ ଅଛି ଏବଂ ବାପଦାଦାଙ୍କର ଗେହ୍ଲା ନିର୍ମଳ ଆଶ୍ରମ ବା ଡକ୍ଟର ନିର୍ମଳା ଦିଦି। ତୁମେମାନେ ତ ନିର୍ମଳା ଦିଦି କହୁଛ, କିନ୍ତୁ ବାପଦାଦା ଆରମ୍ଭ ସମୟରେ ହିଁ ତାର ନାମ ରଖିଛନ୍ତି ନିର୍ମଳ ଆଶ୍ରମ, ଯେଉଁ ଆଶ୍ରମରେ ଅନେକ ଆତ୍ମା ସାହାରା ନେଇଛନ୍ତି ଏବଂ ବାବାଙ୍କର ହୋଇଯାଇଛନ୍ତି, ଏବେ ମଧ୍ୟ ହେଉଛନ୍ତି, ଆଗକୁ ମଧ୍ୟ ହୋଇ ଚାଲିବେ। ତେଣୁ ପ୍ରତ୍ୟେକ ଅଷ୍ଟ୍ରେଲିଆର ନିବାସୀ ପିଲାମାନଙ୍କୁ ବିଶେଷ ଶୁଭେଚ୍ଛା। ଇଏ ସମ୍ମୁଖରେ ବସିଛନ୍ତି, ଅଷ୍ଟ୍ରେଲିଆର ଅଟନ୍ତି ନା? ଏବେ ଅଷ୍ଟ୍ରେଲିଆ ବାଲା ଉଠ। ବହୁତ ଭଲ। ଏମାନଙ୍କ ଭିତରେ କେତେ ଉମଙ୍ଗ ଉତ୍ସାହ ଆସୁଛି। ବିଶ୍ୱର ସେବା କରିବା ପାଇଁ ଖୁବ୍ ପ୍ରସ୍ତୁତି କରୁଛନ୍ତି। ବାପଦାଦାଙ୍କର ସାହାଯ୍ୟ ମଧ୍ୟ ରହିଛି, ତେଣୁ ସଫଳତା ମଧ୍ୟ ନିଶ୍ଚିତ ହେବ। ଆଚ୍ଛା, ଏବେ କ'ଣ ଦୃଢ଼ ସଂକଳ୍ପ କରୁଛ? ଏବେ ସମସ୍ତେ ଏହି ସଂକଳ୍ପରେ ବସ ଯେ ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ବିଜୟ ଆମର ଗଳାର ମାଳା। ଏଇଭଳି ନିଶ୍ଚୟ ଏବଂ ଆତ୍ମିକ ନିଶାରେ ଅନୁଭବ ହୋଇ ବସ। ଚାରିଆଡ଼ର ଚିନ୍ତାମୁକ୍ତ ନିଶ୍ଚିତ ସମ୍ରାଟମାନଙ୍କୁ ସର୍ବଦା ବେଗମପୁର ଅର୍ଥାତ୍ ସୁଖ ଦୁନିଆର ରାଜା ସ୍ୱରୂପରେ ସ୍ଥିତ ରହୁଥିବା ପିଲାମାନଙ୍କୁ ସର୍ବସମ୍ପତ୍ତିରେ ସମ୍ପନ୍ନ ବିଶ୍ୱର ସର୍ବଶ୍ରେଷ୍ଠ ଧନବାନ ପିଲାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ବାପଦାଦାଙ୍କ ସମାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଦିଲର ଆଶୀର୍ବାଦ, ବରଦାତାଙ୍କର ବରଦାନ ଏବଂ ନମସ୍ତେ। ରୁହାନୀ ପିଲାମାନଙ୍କର ରୁହାନୀ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ନିଜର ସର୍ବ ଦୋଷ ଦୁର୍ବଳତା ଗୁଡ଼ିକୁ ଦାନର ବିଧି ଦ୍ୱାରା ସମାପ୍ତ କରୁଥିବା ଦାତା ବିଧାତା ହୁଅ। ଭକ୍ତି ମାର୍ଗରେ ଏଇଭଳି ନିୟମ ରହିଛି, ଯାହାକି ଯଦି କୌଣସି ବସ୍ତୁର ଅଭାବ ପଡ଼ିଥିବ, ତେବେ କୁହାଯିବ ତାକୁ ଦାନ କର। ଦାନ କରିବା ଦ୍ୱାରା ଦେବା ନେବାରେ ପରିବର୍ତ୍ତନ ହୋଇଯାଏ। ତେଣୁ ନିଜର କୌଣସି ବି ଦୁର୍ବଳତାକୁ ସମାପ୍ତ କରିବା ପାଇଁ ଦାତା ଏବଂ ବିଧାତା ହୁଅ। ଯଦି ତୁମେ ଅନ୍ୟମାନଙ୍କୁ ବାବାଙ୍କର ସମ୍ପତ୍ତି ଦେବାରେ ନିମିତ୍ତ ସାହାରା ହେବ, ତେବେ ଦୁର୍ବଳତା ଗୁଡ଼ିକ ଆପେ ଆପେ କିନାରା ହୋଇଯିବେ, ଅର୍ଥାତ୍ ଆଡ଼ ହୋଇ ଚାଲିଯିବେ। ତେଣୁ ନିଜର ଦାତା ବିଧାତା ପଣିଆର ଶକ୍ତିଶାଳୀ ସଂସ୍କାରକୁ ଜାଗ୍ରତ କର, ଯାହାଦ୍ୱାରା ଦୁର୍ବଳ ସଂସ୍କାର ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯିବ। ସ୍ଲୋଗାନ: ନିଜର ଶ୍ରେଷ୍ଠ ଭାଗ୍ୟର ଗୁଣଗାନ କରିଚାଲ, ଦୁର୍ବଳତାର ନୁହେଁ। ଅବ୍ୟକ୍ତ ଇଶାରେ ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯାହାର ଯାହା ସହିତ ସ୍ନେହ ଥାଏ, ତାକୁ ଯାହା ଭଲ ଲାଗେ ନାହିଁ, ସେ ତାହା ହିଁ କରିଥାଏ। ତେଣୁ ବାବାଙ୍କୁ ତୁମମାନଙ୍କର ଦୁଃଖୀ ହେବା ଆଦୌ ଭଲ ଲାଗେ। ତେଣୁ ବାବାଙ୍କୁ ତୁମମାନଙ୍କର ଦୁଃଖୀ ହେବା ଆଦୌ ଭଲ ଲାଗେ ନାହିଁ। ସେଥିପାଇଁ କେବେ ବି ଏଇ କଥା କୁହ ନାହିଁ ଯେ କ'ଣ କରିବି, କଥାଟା ସେଇଭଳି ହିଁ ଥିଲା, ସେଥିପାଇଁ ମୋର ସ୍ଥିତି ବିଗିଡ଼ିଗଲା। ଯଦି କୌଣସି କଥା ସ୍ଥିତିକୁ ବିଗାଡ଼ିବା ଭଳି ମଧ୍ୟ ଆସୁଛି, ତେବେ ବି ତୁମେ ନିଜର ସ୍ଥିତିକୁ ବିଗାଡ଼ ନାହିଁ। ଦିଲର ସହିତ ବାବା କୁହ ଏବଂ ସେହି ସ୍ନେହରେ ଡୁବିଯାଅ। ଆଚ୍ଛା, ଓମ୍ ଶାନ୍ତି।